ଷଷ୍ଠ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟ। ରାଜବାଚ। ଶୁକଚରଣ ଧରି ରାଜା ସାନନ୍ଦ ମନେ କରି ପୂଜା। ଭୌମନୀ ଅସମ୍ଭବ କଥା ବୃତ୍ର ଅସୁରର ବ୍ୟବସ୍ଥା। ରଜତାମସ ଭାବ ତାର ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନ ତାହାର ମତି ବାକେଶନ। ସତ୍ୱପ୍ରଧାନ ଦେବଗଣ ନିର୍ମଳ ମୁନି ଜନମନ। ମୁକୁନ୍ଦ ପାଦ ପଙ୍କଜରେ ଯାହାଙ୍କ ଚିତ୍ତ ରହେ ସ୍ଥିରେ। ରଜଗୁଣରେ ଯୁକ୍ତ ହୋଇ ସଂସାରେ ଯେତେକ ଅଛଇ। ଏହାଙ୍କ ମଧ୍ୟରେ ଯେଉଁ ଜନ ଶ୍ରେୟ କରଇ ଆଚରଣ। ମୋକ୍ଷକୁ ବାଞ୍ଛି ଏ ସଂସାରେ ସିଧେ ଯେ ଅଛନ୍ତି ଅପାରେ। ଏହାଙ୍କ ମଧ୍ୟରେ ଯେଉଁ ଜନ କଷ୍ଟେ ଲଭଇ ମଘବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର। କୋଟିକେ ଗୋଟିଏ ଯେ ଥାଇ ଶୁଣିବା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ ଲୋକଙ୍କୁ ଦେଲା ଅତି ତାପ। କେମନ୍ତେ ମହାଘୋର ରଣେ ମତି ହୋଇଲା ନାରାୟଣେ। ଏଣେ ସଂଶୟ ମୋର ମନ କହିବା ମତେ ତପୋଧନ। ସୁତବାଚ। ଏ ବୃତ୍ର ଘୋର ସଂଗ୍ରାମରେ ବଳେ ତୋଷିଲା ବଜ୍ର ଧରେ। ସନ୍ତୋଷେ ରାଜା ପ୍ରଶ୍ନ ଶୁଣି ସାନନ୍ଦ ସେବାଦରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶ୍ରୀଶୁକବାଚ। ଶୁଣ ରାଜନ ଏକ ମନେ ଇତିହାସର ବଚନେ। ବେଦବ୍ୟାସଙ୍କ ବାକ୍ୟ ମୁଇଁ ନାରଦ ମୁଖୁ ଶୁଣିଲଇଁ। ପୂର୍ବେ ସୁରସେନ ନଗରରେ ଥିଲା ଯେ ଏକ ନୃପବରେ। ଚିତ୍ରକେତୁ ନାମ ତାହାର କାମଧେନୁ ପୃଥ୍ୱୀ ଯାହାର। ଦଶ ନିୟୁତ ପତ୍ନୀ ତାର ରୂପେ କି ଦେବା ପଟାନ୍ତର। ଯେତେ ଅଛନ୍ତି ତାର ନାରୀ ପୁତ୍ର ଯେ ନହିଲା କାହାରି। ରୂପେ ସୁନ୍ଦର ମନୋହର ବିଦ୍ୟା ସମ୍ପଦ ମତି ଧୀର। ଏ ସର୍ବଗୁଣ ଅଛି ତାର ସୁତ ନହିଲା ନୃପଚିର। ଅମାତ୍ୟ ସମ୍ପଦ ସହିତେ ପଟ ମହିଷୀ ତାର ଯେତେ। ସେ ସାର୍ବଭୌମ ଭୁଞ୍ଜେ ମହି ସୁଖ ନହିଲା ତାର ତହିଁ। ଶୁଣ ରାଜନ ଏକ ଦିନେ ଚିତ୍ରକେତୁ ରାଜଭବନେ। ଅଙ୍ଗିରା ଋଷି ଆଦି ଯେତେ ମିଳିଲେ ରାଜାର ଅଗ୍ରତେ। ସ୍ୱଇଚ୍ଛା ଲୋକରେ ବିହରେ ମିଳିଲେ ଚିତ୍ରକେତୁପୁରେ। ତାହାକୁ ଦେଖି ସେ ରାଜନ ତତ୍କ୍ଷଣେ ତେଜିଲା ଆସନ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ଋଷି ବସି ଚିତ୍ରକେତୁକୁ ପରଶସି। ଭକତି ଦେଖିଣ ତାହାର ଆନନ୍ଦ ହୋଇ ଋଷିବର। ରାଜାକୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରାବାଚ। ଭନୁପ ଚିତ୍ରକେତୁ ଶୁଣ ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ମହି ଅଛି ଯେତେ କୁଶଳଟି କିଏ ସମସ୍ତେ। ପୁରରେ ଜନ ଆଦି ଯେତେ ଅମାତ୍ୟ ଗଣକ ସହିତେ। ଦାରା ଅପତ୍ୟ ବନ୍ଧୁ ଯେତେ ସମ୍ଭୂତ ରାଜ୍ୟର ସହିତେ। ଯାହାର ଆତ୍ମା ରାମ ବଶ ତାହାର ବସେ ଅଶେଷ। ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମା ଆତ୍ମ ସମ୍ପଦ ଯେତେ ଅମାତ୍ୟ ପୁରସ୍ତା ସହିତେ। ଏ ତୁମ୍ଭ ପ୍ରିୟ ନୁହେଁ କେହି ଏମନ୍ତ ପ୍ରାୟ ମୁଁ ମଣଇ। ଚିନ୍ତାରେ ମଳିନ ଅଧର ଅଲବ୍ଧ କାମ ନୃପବର। ହୃଦରେ ପୁତ୍ର କାମୀ ହୋଇ ବିରସେ ମୁନିକୁ କହଇ। ରାଜବାଚ। ଭୌମନୀ ତୁମ୍ଭ ଗୋଚରେ କିଏ ବା ଅଛି ଏ ସଂସାରେ। ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତୁମ୍ଭର ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ହୃଦୟ ଚିନ୍ତିତ ମୋହର ପ୍ରଶ୍ନ ସେ କଲ ମୁନିବର। ମୁନିମାନଙ୍କ ଯେ ଦୁର୍ଲଭ ଏ ଆଦି ଐଶ୍ୱର୍ଯ୍ୟ ସମ୍ପଦ। ପୁତ୍ର ବିହୀନେ ମୋର ଦେଇ ସୁଖ ନୁହଁ ସର୍ବଦେଇ। କ୍ଷୁଧା ତୃଷାରେ ଯେହ୍ନେ ଜନ ଦିନକୁ ଦିନ ହନ୍ତି କ୍ଷୀଣ। ଏ ଭୌମହାଭାଗ ମୁନିବର ଯେମନ୍ତେ ତରଇ ସଂସାର। ପିତୃଗଣରୁ ମତେ ପାର କରିବା ହେଉ ମୁନିବର। ପୁତ୍ରରେ କରି ଯେବେ ମୁହିଁ ଦୁଷ୍କର ମାୟାକୁ ତରଇ। ଶ୍ରୀଶୁକବାଚ। ଏ ରାଜାର ଶୁଣି ଏ ବଚନ କୃପା କଲେ ବ୍ରହ୍ମାନନ୍ଦନ। ଯଜ୍ଞକୁ କରି ମୁନିବର ଆରାଧି ଅଖିଳ ଈଶ୍ୱର। ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୃତଦ୍ୟୁତି ନାମ ତାହାରି। ଏ ଚରୁ ତାହାକୁ ନେଇ ଦେଲେ ରାଜାଙ୍କୁ ଏମନ୍ତ କହିଲେ। ଭୋ ଚିତ୍ରକେତୁ ନୃପବର ହେଉ ଏକ କୁମର ତୋର। ସତ୍ୟ କହିଲୁ ରାଜା ତୋରେ କହିଣ ଗଲେ ମୁନିବରେ। ଚିତ୍ରକେତୁର ତହୁଁ ସେଇ କୃତଦ୍ୟୁତି ଯେ ମହାଦେଇ। ଚରୁ ଭୋଜନର ମାତ୍ରକେ ଗର୍ଭ ଧଇଲା ସେଉ ସୁଖେ। ଅଗ୍ନିର କୁମାର ଯେମନ୍ତେ ଗର୍ଭେ ଧଇଲା ସେହି ମତେ। ତାହାରେ ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷରେ ଚନ୍ଦ୍ର ଯେନେ। ଚିତ୍ରକେତୁ ହରଷ ମନ ଗର୍ଭ ବଢିଲା ଦିନୁ ଦିନ। ହେମନ୍ତ ସମ୍ପୂର୍ଣ୍ଣ ବର୍ଷରେ ଜନ୍ମିଲା ତାହାର କୁମରେ। ଚିତ୍ରକେତୁର ଯେତେ ଲୋକ ହରଷ ହୋଇଲେ ଅନେକ। ହରଷ ହୋଇ ସେ ରାଜନ ତତ୍କ୍ଷଣେ କଲାକ ସ୍ନାହାନ। ସନ୍ତୋଷ ମନେ ନୃପବର ଭୂଷିତ ହୋଇ ଅଳଙ୍କାର।
ବ୍ରାହ୍ମଣ ଆଣି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ଧେନୁ ସତ ଉତ୍ତମ ପୃଥିବୀ ହୟ ଗଜଗଣ ଦେଲା ସେ ବିବିଧ ବସନ ଯେ ଯେତେ ଲୋକ ବାଞ୍ଛା କଲେ ମନ ସନ୍ତୋଷେ ସେ ଲଭିଲେ ପ୍ରାଣୀ ସନ୍ତୋଷେ ମଘବାନ ଭରସା କର ଇଏ ସନ ପୁତ୍ର ଆୟୁଷ ଯଶ ଧନ ବିବୃଦ୍ଧି ଅର୍ଥେ ଦେଲା ଦାନ କଷ୍ଟରେ ଲଭିଲା ସେ ସୁତ ପୁତ୍ରରେ ସ୍ନେହତା ବହୁତ ଦରିଦ୍ର ଜେନେ ଧନ ପାଇ ତେସନେ ହରସ ହୁଅଇ ମାତାର ଅତି ସ୍ନେହ ଭରେ ମୋହ ପାଇଲେ ପୁତ୍ରଠାରେ କୃତଦ୍ୟୁତି ସପତ୍ନୀ ମାନେ ଦୁଃଖତି ସନ୍ତତି କାରଣେ ଚିତ୍ରକେତୁ ଯେ ସ୍ନେହ ବହି କୃତଦ୍ୟୁତିର ପୁତ୍ର ତଇଁ ଅନ୍ୟ ଯେ ପତ୍ନୀ ମାନେ ଛନ୍ତି ସେ ଭାବେ ନାହିଁ ସ୍ନେହମତୀ ଅପୁତ୍ର ଦୁଃଖ ତାହାଙ୍କର ରାଜାର ତେଣୁ ଅନାଦାର ସେମାନେ ମନ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି ପାପିଷ୍ଟ ଏ ଯେ କୃତଦ୍ୟୁତି ଧିକ ଏହାର ଦୁଷ୍ଟମତୀ ଗୃହ ସମ୍ପଦ ଯେ ସ୍ୱାମୀର ଏ ଧିକ ହେଉ ଦୁରାଚାର ଏ ସପତଣୀର ଚରଣେ ଦାସୀ ହୋଇଲୁ ଅକାରଣେ ଏ ଦାସୀର କିୟ ବା ସନ୍ତାପ ସେ ଯେବେ ସ୍ୱାମୀର ସମୀପ ମନ ଲଭିଲୁ ଅନୁକ୍ଷଣେ ଦାସୀର ଦାସୀ ହୋଇ ଜେନେ ସକଳେ ଏକଚିତ ହେଲେ ରାଜାର ହିଂସା ଆଚରିଲେ ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ ସ୍ୱାମୀକି ଅତି କ୍ରୋଧ କଲେ ଗରଳ କୁମରକୁ ଦେଲେ ଏହା ନ ଜାଣେ କୃତଦ୍ୟୁତି ସପତ୍ନୀ ମାନଙ୍କର ଗତି ପୁତ୍ର ଶୁଆଇଥିଲା ଘରେ ଗଲା ସେ ଅନ୍ୟାନ୍ୟ ବ୍ୟବହାରେ ଅନେକ ବେଳ ଶୋଇଥିଲା ପୁତ୍ର ଆଣିବା ଅର୍ଥେ ଗଲା ବସଖୀ ପୁତ୍ର ଆଣ ମୋର ଧାଇକୁ ବୋଇଲା ଉତ୍ତର ତାହାର ଆଜ୍ଞା ପାଇ ଧାଇ ବାଳକ ନିକଟେ ମିଳଇ ଦେଖିଲା ପୁତ୍ର ଅଛି ଶୋଇ ନିବୃତ୍ତ ନେତ୍ର ତାର ହୋଇ ଶରୀରେ ପ୍ରାଣ ନାହିଁ ତାର ଦେଖି ସେ ପଡ଼ିଲା ଭୂମିର ହତ ଦେଖିଣ ତାର ଧ୍ୟାଇ ପଡ଼ିଲା ଅଚେତନ ହୋଇ ପେନିକରରେ ହୃଦ ତାଡ଼ି ଆରତେ ଛାଡ଼ୁଅଛି ରଡ଼ି ତା ଦେଖି ପାଟ ମହାଦେଇ ଧାଇଁଲା ଅସମ୍ଭାଳ ହୋଇ ପୁତ୍ରର ନିକଟେ ମିଳିଲା ମୃତ ପୁତ୍ରକୁ ସେ ଦେଖିଲା ମହାକ୍ରୋଧରେ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ ତକ୍ଷଣେ ମୋହକୁ ପାଇଲା କେଶବସନ ଖସିଗଲା ରାଜାର ଅନ୍ତପୁର ଜନ ସ୍ତ୍ରୀ ପୁରୁଷ ହେ ରାଜନ ରୋଦନ ଶୁଣି ସେ ଧାଇଁଲେ ତୁଲ୍ୟ ଶୋକକୁ ସେ ଧଇଲେ କହିବା ଶୁଣ ନୃପବର ଯେତେକ ସପତ୍ନୀ ତାହାର ଅନ୍ତରେ ସୁଖ ସେ ଆଚରି ବାହ୍ୟ କପଟ ଶୋକ କରି ଏ ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି ଶୋକରେ ନଦୀ ସହି ପଥ ମୋହରେ ହୋଇ ଜ୍ଞାନ ହତ ସ୍ନେହ ହେତୁରୁ ଶୋକ ବଢ଼ି ମୂର୍ଚ୍ଛିତ ହୋଇ ଗାଢ଼େ ପଡ଼ି ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ହେ ରାଜନ ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ଜ୍ଞାନ ବଳେ ଏ ଖସିଣ ପଡ଼ିଅଛି କେଶ ବିଚିତ୍ର ପରିଧାନ ବାସ ଦୀର୍ଘ ନିଶ୍ୱାସ ସେ ଛାଡ଼ଇ ନୟନୁ ଅଶ୍ରୁ ଜଳ ବହି ନିରୋଧ କଣ୍ଠ ଦାର ହୋଇ ବଚନ ନ ପାରଇ କହି ପତିର ଦେଖି ଶୋକବର ମୃତ୍ୟୁକୁ ଦେଖିଣ ପୁତ୍ରର ବିଚିତ୍ର ବିଳାପ କରଇ କୃତଦ୍ୟୁତି ସେ ମହାଦେଇ ସ୍ତନ ଯୁଗଳରେ ତାହାର ମଣ୍ଡିତ କୁଙ୍କୁମ ପଙ୍କର ଅଞ୍ଜନ ସହିତେ ଲୋତକ ସେ ସ୍ତନ ଯୁଗଳ ଧୌତ କେଶ ହୋଇଲା ଅସମ୍ଭାଳ ଖସି ପଡ଼ିଲା ଫୁଲମାଳ ପୁରରି ପ୍ରାୟ ସେ ବିକଳ ନୟନ ବହେ ଅଶ୍ରୁଜଳ ଏବିଧି ତୁମତି ଦାରୁଣ ବାଳକ ପ୍ରାୟ ଆଚରଣ ଆପଣେ କରିଣ ରଚନ କ୍ଷଣକେ କରି ଭଗ୍ନମାନ କେ ବା ଅଛି କେ ବା ନାହିଁ ଏହାର ନିଦାନ ନଥାଇ ଯେବା ସଂସାର ପ୍ରାଣୀକର ପ୍ରାକର୍ମ ଜନ୍ମ ମରଣର ସ୍ନେହ ପାଶ ବଢ଼ାଇଣ ଆପଣେ ସୃଷ୍ଟି ଭିଆଇଣ ଛେଦନ କଲା ଅକାରଣ ଅଜ୍ଞାନ ପ୍ରାଣୀ ଏ ଯେ ସନ ଏତାତ ତନୟ ମୋହର ଦେଖୁ ନାହିଁ କି ତୋ ପିଅର ଛାଡ଼ି ନ ଯାଅ ବାବୁ ତୋଇ ଶୋକ ସାଗରେ ମୋତେ ଥୋଇ ମୁଁ ଯେ ପାପିଷ୍ଟି ଦୁଃଖୀ ହୋଇ ମୋତେ ଛାଡ଼ିଣ ନ ଯା ତୁଇ ତୋହର କରି ବାବୁ ମୋଇ ଦୁଷ୍କର ତମରୁ ତରଇ ଦାରୁଣ ଯମ ବଶ ହୋଇ ଛାଡ଼ି ନ ଯାଅ ମୋତେ ତୁଇ ଉଠ ହେ ନୃପତି ନନ୍ଦନ ଆନନ୍ଦେ କର ସ୍ତନ୍ୟପାନ ସମବୟସୀୟ କୁମରେ ଡାକୁଅଛନ୍ତି ବାବୁ ତୋରେ ବାଳକ ସଙ୍ଗରେ ବିହର ବହୁତ ନିଦ୍ରା ଦୂର କର ମୋହର ସୁଖ ତୁ ନିବାର ରୋଦନ୍ତି ପିଅର ତୋହର ହରସ ଆନନ୍ଦ ପଙ୍କଜ ମୁଖ ତ ନ ଦେଖି ତନୁଜ ଦାରୁଣ ଜମକି ତୋହରେ ଘେନାଇ ଗଲା ନିଜ ପୁରେ ଏଣୁ ତ କୋମଳ ବଚନ ଶୁଣିଲି ନାହିଁ ରେ ନନ୍ଦନ ଶ୍ରୀ ଶୁକବାଚ ଏ ମୃତ ପୁତ୍ର ଠାରେ ତାହାର ବିଳାପ ଶୁଣି ନୃପବର ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କରେ ଉଚ୍ଚ ସ୍ୱରେ ବିଳାପ ପତ୍ନୀର ସହିତେ ନୃପକୁ ଦେଖିଣ ସମସ୍ତେ ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚ ସ୍ୱର
ସ୍ତ୍ରୀ ପୁରୁଷ ଯେତେ ଜନ ସକଳ ହେଲେ ଅଚେତନ। ହେମତେ ଶୁଣ ନୃପବର ସକଳେ ଅତି ଦୁଃଖିତର। ଦୁଃଖ ରାଜାର ଦେଖି ମୁନି ଅଙ୍ଗିରା ନାରଦକୁ ଘେନି। ଶୀଘ୍ରରେ ଘେନି ଋଷି ଗଲେ ଚାହା ରାଜାର ପୁରରେ ମିଳିଲେ। ବୋଲ ଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ରାଜା ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ ଭାଷ୍ୟିକ୍ୟାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ରାଜା ଚରିତେ ନାମ ଚତୁର୍ଦଶ ଅଧ୍ୟାୟ। बोल आनंदे गवार हरि हरि बोलम।